ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତବନ୍ଧୁ ମାନେ, ଧନତେରସ, ଆମେ ତାକୁ ଧନତେରସ ବୋଲି କହନ୍ତି ଏବଂ ସବୁ ଘରର ମା ମାନେ ସେଇଦିନ ସୁନା ଟିକେ ହଉ, ରୂପା ଟିକେ ହଉ, ସବୁ କିଣିକି ଘରକୁ ଆଣନ୍ତି। ଏ ବର୍ଷ ଆପଣଙ୍କର ଧନତେରସ ପଡୁଛି ଅକ୍ଟୋବର ମାସ 19 ତାରିଖ ରବିବାର। ଦେଖିବେ ପାଞ୍ଜିରେ ଲେଖା ହେଇଛି ସେଦିନ ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ, ଯମ ତର୍ପଣ, ତିନୋଟି ଜିନିଷ ଲେଖା ହେଇଥିବ ସେଦିନ। ଧନ୍ୱନ୍ତରୀ ଜୟନ୍ତୀ, ଏ ଯୋଉ ଧନତେରସ ଯୋଉ ଶବ୍ଦଟି ଇଏ ଆସିଛି ଆଜ୍ଞା ଧନ୍ୱନ୍ତରୀ ନାମରୁ। ଧନ୍ୱନ୍ତରୀଙ୍କର ଜୟନ୍ତୀ ସେଦିନ, ଧନ୍ୱନ୍ତରୀରୁ ସିଏ ହେଇଛି ଧନତେରସ। ଆଚ୍ଛା, ଯଦି ଧନ୍ୱନ୍ତରୀଙ୍କର ଜୟନ୍ତୀ ବା ଜନ୍ମଦିନ ସେଦିନ ହେଲା, ତାହେଲେ ସୁନା ରୂପା କାହିଁ ଆମେ କିଣିବା? ଦେଖନ୍ତୁ କେତେ ସୁନ୍ଦର କଥା। ଭଗବାନ ଧନ୍ୱନ୍ତରୀ ଯିଏ ସ୍ୱର୍ଗର ବଡ଼ ବଦ୍ୟ, ସବୁଠୁ ବଡ଼ ଡାକ୍ତର ହଉଛନ୍ତି ଯିଏ ଧନ୍ୱନ୍ତରୀ, ସିଏ ଜନ୍ମ ହେଇଥିଲେ ସମୁଦ୍ର ଭିତରୁ। ସମୁଦ୍ର ଯେତେବେଳେ ମନ୍ଥନ ହେଲା, ଧନ୍ୱନ୍ତରୀ ଜନ୍ମ ହେଇଥିଲେ। ବାପା ମା ମାନେ, ଏଇ ଯୋଉ ଧନ୍ୱନ୍ତରୀ ଜନ୍ମ ହେଲେ, ତାହେଲେ ଲକ୍ଷ୍ମୀଙ୍କର ଭାଇ ହେଲେ ଧନ୍ୱନ୍ତରୀ। ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ, ଚନ୍ଦ୍ର ସମୁଦ୍ର ମନ୍ଥନରୁ ଜନ୍ମ, ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଜନ୍ମ। ସମୁଦ୍ର ଭିତରୁ ଏମିତି ସମସ୍ତେ ଜନ୍ମ ହେଲେ। ତେଣୁ ଲକ୍ଷ୍ମୀଙ୍କର ଭାଇ ହେଲା ଚନ୍ଦ୍ରମା, ତେଣୁ ଆମେ ଜହ୍ନକୁ ମାମୁଁ ବୋଲି କହନ୍ତି। ଲକ୍ଷ୍ମୀଙ୍କର ଭାଇ ହେଲେ ଧନ୍ୱନ୍ତରୀ। ତେଣୁ ଯେତେବେଳେ ଧନ୍ୱନ୍ତରୀ ଜନ୍ମ ହେଲେ, ମା ଲକ୍ଷ୍ମୀ ଆନନ୍ଦ ହେଇଗଲେ, ମୋ ଭାଇଟିଏ ଆସିଲା ମୋ ପାଖକୁ। ଧନ୍ୱନ୍ତରୀ ମା ଲକ୍ଷ୍ମୀଙ୍କ ପାଖରେ ଠିଆ ହେଇ, ବଡ଼ ଭଉଣୀ ନା ମା ଲକ୍ଷ୍ମୀ, ହାତ ଯୋଡ଼ିଲେ ଧନ୍ୱନ୍ତରୀ, ସ୍ୱର୍ଗର ବଦ୍ୟ। ମା ଲକ୍ଷ୍ମୀ ଏଇଠି କହିଲେ, ଭାଇ ଆଜି ହଉଛି ତୋର ଜନ୍ମଦିନ, ମୁଁ ତତେ କଥା ଦଉଛି ଆଜି ଦିନରେ ତୋ ଜନ୍ମଦିନକୁ ଯୋଉମାନେ ପାଳନ କରିବେ ମୁଁ ତାଙ୍କ ଘରେ ମନ ଆନନ୍ଦରେ ରହିବି। ଦେଖନ୍ତୁ, ଧନ୍ୱନ୍ତରୀଙ୍କର ଯେହେତୁ ଜୟନ୍ତୀ ବା ଜନ୍ମଦିନ, ମା ଲକ୍ଷ୍ମୀ ତାଙ୍କ ଭାଇ ଜନ୍ମଦିନକୁ ଯୋଉମାନେ ପାଳନ କରନ୍ତି ଏବଂ ତାଙ୍କ ଭାଇଙ୍କ ଜନ୍ମଦିନରେ ଘରକୁ ଯୋଉମାନେ ତାଙ୍କ ଭଉଣୀକି ଆଣନ୍ତି, ମାନେ ସୁନା ରୂପା ଟଙ୍କା ଧନ ଏସବୁ ତ ମା ଲକ୍ଷ୍ମୀ, ଯିଏ ଘରକୁ ସୁନା ରୂପା ଟିକେ ଧରିକି ଆସନ୍ତି, ମା ଲକ୍ଷ୍ମୀ ଭାରି ସନ୍ତୁଷ୍ଟ ହେଇ ବରପ୍ରଦା ହେଇଥାନ୍ତି। କାରଣ ସେଦିନ ହେଉଛି ଧନ୍ୱନ୍ତରୀଙ୍କର ଜନ୍ମଦିନ। ଆଉ ଏ ଧନ୍ୱନ୍ତରୀଙ୍କର ଜନ୍ମଦିନ ନାମ ଅନୁସାରେ ଆମେମାନେ କହନ୍ତି ତା ନାଁ ଧନତେରସ। ଏବଂ କିଛି କିଣିବା ଦରକାର, ସୁନା ହଉ ରୂପା ହଉ, ଟିକେ କିଛି କିଣିବା ଦରକାର। ଇଏ ତ ଗଲା ପ୍ରଥମ କଥା। ଆଉ ସବୁଠୁ ବଡ଼ ଜିନିଷ ହେଲା ଧନତେରସ ଦିନ କ'ଣ କରିବେ ନାହିଁ ଏଟା ମଧ୍ୟ ଜାଣିବା ଦରକାର। ମନେ ରଖିବେ ଆଜ୍ଞା, ସନ୍ଧ୍ୟା ପରେ ଅସ୍ୱସ୍ଥ ବୃକ୍ଷ ମୂଳକୁ କେବେ ଯିବେ ନାହିଁ। କାରଣ ସନ୍ଧ୍ୟା ପରେ ସୂର୍ଯ୍ୟ ଅସ୍ତ ହେବା ପରେ ଅସ୍ୱସ୍ଥ ବୃକ୍ଷରେ ଲକ୍ଷ୍ମୀଙ୍କର ଆଉ ଗୋଟିଏ ଭଉଣୀ, ତାଙ୍କ ନାଁ ହେଉଛି ଅଲକ୍ଷ୍ମୀ, ସିଏ ବାସ କରନ୍ତି ଅସ୍ୱସ୍ଥ ବୃକ୍ଷରେ। ତେଣୁ ଧନତେରସ ଦିନ ଯେହେତୁ ଧନ୍ୱନ୍ତରୀଙ୍କର ସେଦିନ ଜୟନ୍ତୀ, ମା ଲକ୍ଷ୍ମୀ ତାଙ୍କୁ ବର ଦେଇଛନ୍ତି, ତେଣୁ ଅଲକ୍ଷ୍ମୀ କେବେ ଖୁସି ନୁହଁ। ତେଣୁ ଆପଣମାନେ ସେଦିନ ଯଦି ଅସ୍ୱସ୍ଥ ବୃକ୍ଷ ମୂଳକୁ ସନ୍ଧ୍ୟା ପରେ ଯାଆନ୍ତି କିମ୍ବା ଅସ୍ୱସ୍ଥ ବୃକ୍ଷକୁ ସ୍ପର୍ଶ କରନ୍ତି, ତାହେଲେ ଲକ୍ଷ୍ମୀ ରୁଷ୍ଟା ହୁଅନ୍ତି। ମନେ ରଖିବେ ଆଜ୍ଞା, ଧନତେରସ ଦିନ ସନ୍ଧ୍ୟା ପରେ ଅସ୍ୱସ୍ଥ ବୃକ୍ଷ ମୂଳକୁ ଯିବେ ନାହିଁ, ଅସ୍ୱସ୍ଥ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ଏବଂ ଯେଉଁଦିନ ଧନତେରସ ସେଦିନ ନିହାତି ସୁନା ଟିକେ ରୂପା ଟିକେ କିମ୍ବା କିଛି ନହେଲେ ଛାଞ୍ଚୁଣି ଦିମୁଠା କିଣି ବା ପହଁରା ଦିମୁଠା କିଣି ଘରକୁ ଆଣନ୍ତୁ, କିଛି ନା କିଛି କିଣିକି ଘରକୁ ଆଣନ୍ତୁ। ମା ଲକ୍ଷ୍ମୀ ଦୟା କରିବେ, ଆପଣମାନଙ୍କର ମଙ୍ଗଳ ହବ। ଗୁରୁ ଗୋବିନ୍ଦାୟ ନମଃ।